ଯେତେ ଇନକମ୍ କରନ୍ତୁ, ଯେତେ ପଇସା କମାନ୍ତୁ ବା ଯେତେ ଡେଭଲପ୍ ହୁଅନ୍ତୁ, ଫିର୍ ବି ଆମର ପରିଚୟକୁ ଭୁଲନ୍ତୁ। ଆମର ପରିଚୟ ଆଦିବାସୀ। ଆଦିବାସୀମାନଙ୍କର ପରିଚୟ କ'ଣ? ଆମର ପରମ୍ପରା, ଆମର କଳା, ଆମର ସଂସ୍କୃତି, ଆମର ପ୍ରାକୃତିକ ପୂଜା ଆମର ପରିଚୟ ହେଉଛି ଆମ ଆଦିବାସୀମାନଙ୍କର। ଏହି ପରିଚୟକୁ କେବେ ବି ଭୁଲନ୍ତୁ ନାହିଁ। ଆମର ନୀତି ନିୟମ ପରମ୍ପରାକୁ ସମସ୍ତେ ପାଳନ କରନ୍ତୁ, କାହିଁକି ନା ଏହିସବୁ କାରଣରୁ ଲୋକମାନେ ଆମକୁ ଜାଣିଥାନ୍ତି ଯେ ଆମେ ଆଦିବାସୀ, ଏମାନେ ଆଦିବାସୀ ବୋଲିକି। ସରକାର ଆମକୁ ଏହିସବୁ କାରଣରୁ ସୁବିଧା ଦେଇଥାଏ, ଏହିସବୁ ପାଇଁ ଯେ ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ପ୍ରାକୃତିକ। ଆଉ ରହିଲା ଆମର ପରିଚୟ ହେଉଛି ଜଙ୍ଗଲକୁ ସୁରକ୍ଷା କରିବା। ଆଦିବାସୀମାନଙ୍କର ପରିଚୟ ହେଉଛି ଆଦି ମାନେ ମୂଳନିବାସୀ, ଯେଉଁମାନେ କି ପ୍ରାଚୀନ କାଳରୁ ବାସ କରି ଆସିଛନ୍ତି। ଆମେ ଅରିଜିନାଲ ଭାରତବାସୀ। ମନେ ରଖିଥିବ, କେବେ ବି କିଏ ଯଦି ଆପଣଙ୍କୁ ପ୍ରଶ୍ନ କରିବ ଯେ ତମେ ଆଦିବାସୀ, ତୁମର କ'ଣ ହକ ଅଛି, କ'ଣ ଅଧିକାର ଅଛି, ତୁମର ପରିଚୟ କ'ଣ, ତ ଗର୍ବର ସହିତ କହିବ ଯେ ମୁଁ ଆଦିବାସୀ, ମୁଁ ମୂଳନିବାସୀ, ମୁଁ ହେଉଛି ଅରିଜିନାଲ ଭାରତବାସୀ। ମୋର ପରିଚୟ ହେଉଛି ଜଙ୍ଗଲକୁ ସୁରକ୍ଷା କରିବା, ପ୍ରାକୃତିକ ପୂଜା କରିବା, ଆମ କଲଚର, ଆମ ପରମ୍ପରା, ନୀତି ନିୟମ, କଳା ସଂସ୍କୃତିକୁ ବଞ୍ଚେଇକି ରଖିବା। ଏ ହେଉଛି ଆମର ପରିଚୟ। ଆମେ କୋଉ କାହାଣୀ ଶୁଣିକି ଆମେ ପ୍ରାକୃତିକୁ ପୂଜା କରୁନୁ। ପ୍ରାକୃତିକୁ ପୂଜା କରିବାର କାରଣ ବୁଝିବାକୁ ଚେଷ୍ଟା କରିଲେ ଆଶ୍ଚର୍ଯ୍ୟ ଲାଗିବ। ଆମେ ଦୁନିଆରେ ଭଗବାନ ଅଛି କି ନାହିଁ ଜାଣିନୁ, କିନ୍ତୁ ମାନୁଛୁ ଯେ ଦୁନିଆରେ ଭଗବାନ ଅଛି। ବଟ୍ ଅରିଜିନାଲ ଭଗବାନ ହେଉଛି ଏଇ ଜଙ୍ଗଲ, ପାହାଡ଼, ପର୍ବତ। କାହିଁକି ନା ଏମାନେ ଆମକୁ ବଞ୍ଚିବାକୁ ବହୁତ ରାସ୍ତା ଦେଇଥାନ୍ତି। ଦିନ ଥିଲା ଏଇ ଜଙ୍ଗଲରେ ଫଳମୂଳ ଖାଇକି ଆମର ଆଦିମାନବ ମାନେ ରହୁଥିଲେ। ସେତେବେଳେ ନା ଚାଷ କରୁଥିଲେ, ନା କିଛି ଜାଣିଥିଲେ। ଏଇ ଜଙ୍ଗଲ ଆମକୁ ବଞ୍ଚିବାକୁ ରାସ୍ତା ଦେଉଥିଲା। ଏଇ ଜଙ୍ଗଲର ଫଳମୂଳ ଖାଇକି ଶିକାର କରିକି ଆମେ ରହି ଆସୁଥିଲୁ। ଆମେ ହେଉଛୁ ମୂଳନିବାସୀ, ଆଦିବାସୀ। ବହୁତ ଲମ୍ବା ଷ୍ଟୋରି ଅଛି, ବଟ୍ କହିବାକୁ ଗଲେ ବହୁତ ଲମ୍ବା ହବ। ବଟ୍ ସମସ୍ତଙ୍କୁ କହିବି ଯେ ନିଜର ପରିଚୟ ଗର୍ବର ସହିତ ଦିଅନ୍ତୁ ଯେ ଆମେ ଅରିଜିନାଲ ଭାରତବାସୀ। ଆଜିକାଲି ଲୋକମାନେ କ'ଣ କହୁଛନ୍ତି ନା, ଏ ଆଦିବାସୀ ମାନେ ବକୁଆ ମାନେ। ଆଦିବାସୀ ମାନଙ୍କୁ ଏତେ ସୁବିଧା ଦେଇଛି ସରକାର, ଯଦି ସେ ଜାଗାରେ ଆମକୁ ଦେଇଥାନ୍ତା ଆମେ କେତେ ଡେଭଲପ ହେଇଥାନ୍ତେ, ନିଜକୁ କେତେ ନିଜ ପାଇଁ କେତେ ପରିବର୍ତ୍ତନ ଆଣିଥାନ୍ତେ। ବଟ୍ ଆମେ ଚାହୁଁଛୁ ଯେ ଆମ କଳା, ଆମ ପରମ୍ପରା, ଆମ କଲଚରକୁ ଛାଡ଼ିବା ନାହିଁ। ଯେତେ ବଡ଼ ଲୋକ ହେଲେ ବି ଆମ ପରିଚୟକୁ ଆମେ ଭୁଲିବା ନାହିଁ। ଏ ହେଉଛି ଆମର ଦାବି। ଆପଣମାନଙ୍କୁ ସମସ୍ତଙ୍କୁ ଦାବି ଯେ ନିଜର ପରିଚୟକୁ କେବେ ବି ଭୁଲନ୍ତୁ ନାହିଁ। ସରକାର ଜାଣୁଛି କେବଳ ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରା ପାଇଁ ଆମକୁ ଆଦିବାସୀ ବୋଲିକି ଜାଣୁଛି। ଆଉ ଯାହା ବି ସୁବିଧା ଦେଉଛି ଏହିସବୁ କାରଣରୁ ଆମକୁ ସରକାର ସୁବିଧା ଦେଉଛି। ଯଦି ଆମେ ଆମର ପରିଚୟକୁ ଆମେ ଛାଡ଼ିଦେବା, ତ ସରକାର ଆମକୁ ସେ ସୁବିଧା ଦେବ ନାହିଁ। ମନେ ରଖିଥିବ ସମସ୍ତେ। ମାନୁଛି ଧର୍ମ ପାଇଁ ବହୁତ ଗଣ୍ଡଗୋଳ ଚାଲିଛି ଆମ ଦେଶରେ। ଏ ଜାଗାରେ ମୁଁ ଆମର ଧର୍ମ ପାଇଁ କାହାକୁ କିଛି କହିବି ନାହିଁ। ତମେ ଯାହାକୁ ପୂଜା କରିବାର ଅଛ କର, ବଟ୍ ଆମର ପରମ୍ପରା, ନୀତି ନିୟମକୁ ମାନିକି ରୁହ। ଆମର ପରିଚୟକୁ ବଞ୍ଚେଇକି ରଖ। ଏ ହେଉଛି ଆମର ପରିଚୟ। ତମେ ଲୋକମାନେ କହୁଛନ୍ତି ଯେ ଆଦିବାସୀମାନେ ହିନ୍ଦୁ ନୁହନ୍ତି, ବଟ୍ ମୁଁ କହୁଛି ଯେ ସମସ୍ତଙ୍କୁ ଆମେ ହିନ୍ଦୁ ନହେଲେ ବି ଆମର ହିନ୍ଦୁ ଦେବାଦେବୀ ମାନଙ୍କର ସହିତ ସମ୍ପର୍କ ତ ବହୁତ ଅଛି। କାହିଁକି ନା ଆମର ଆଦିବାସୀ ମା ମାନେ, ଆମ ଆଦିବାସୀ ଦେବାଦେବୀ ମାନେ ବି ଆମ ହିନ୍ଦୁ ଦେବାଦେବୀ ମାନଙ୍କ ଘରେ ଯାଆନ୍ତି।
ସେମାନଙ୍କର ଯଦି କିଛି ପୂଜା ହେଉଛି ତ ସେ ଜାଗାରେ ଯାଇକି ରୁହନ୍ତି। ଆଉ କେତେକ ଜାଗାରେ ଆମ ଆଦିବାସୀ ଦେବାଦେବୀ ମାନେ ଯଦି ନ ଯିବେ ସେ ଜାଗାରେ ଦଶହରା ହେବ ନାହିଁ, ସେ ଜାଗାରେ ପୂଜା ହେବ ନାହିଁ। କାରଣ କିଛି ତ ସମ୍ପର୍କ ଅଛି ହିନ୍ଦୁ ଧର୍ମ ସହିତ। କିନ୍ତୁ ମନେ ରଖିଥିବ ସମସ୍ତେ ଯେ ଆଦିବାସୀ ମାନଙ୍କର ଧର୍ମ ହିନ୍ଦୁ ନୁହେଁ। କାହିଁକି ନା କାରଣ ବୁଝିବାକୁ ଚେଷ୍ଟା କରିବେ। ଯେତେବେଳେ ଭଗବାନ ଜନ୍ମ ନେଇନଥିଲେ ସେତେବେଳଠୁ ଆମ ଆଦିବାସୀ ଲୋକମାନେ ରହି ଆସୁଥିଲେ, ବାସ କରୁଥିଲେ ଆଉ ଏଇ ପ୍ରାକୃତିକୁ ପୂଜା କରୁଥିଲେ, ଜଙ୍ଗଲ ପାହାଡ଼କୁ। ଆଉ ଏବେ ବି ଠିକ୍ ସେମିତି ହିଁ ଆମେ ପ୍ରାକୃତିକୁ ପୂଜା କରୁଛୁ। ଗଛ ପତର, ପାହାଡ଼, ମାଟି, ଆକାଶ, ସୂର୍ଯ୍ୟ ଏସବୁକୁ ଆମେ ପୂଜା କରୁଛୁ। ଆମ ପୂଜାରେ କେବେ ବି ମନ୍ତ୍ର ଉଚ୍ଚାରଣ ହେଇନଥାଏ। ଆମ ପୂଜାରେ କେବେ ନଡ଼ିଆ କି ଅଗରବତୀର ଦରକାର ପଡ଼ିନଥାଏ। କିନ୍ତୁ ଏଇ କିଛି ବର୍ଷ ତଳେ ଆମ ପରିଚୟକୁ ଲୁଚେଇବାକୁ ଯାଇକି ଆମ ଦେବାଦେବୀକୁ ବି ନଡ଼ିଆ ଅଗରବତୀ ଦେବାକୁ ପଡ଼ୁଛି। ବଟ୍ ସେ ଆମର ପରିଚୟ ନୁହଁ। ଆମର ପରିଚୟ ଅଛି କି ଆମର ପୂଜାରେ, ଆମର ପ୍ରାକୃତି ପୂଜାରେ ଆମେ କୁମୁଡ଼ା ଧରିକି ଯାଇଥାଉ ବା କୁକୁଡ଼ା, ଛେଳି, ଅଣ୍ଡା ଏସବୁ ଧରିକି ଆମେ ପୂଜାରେ ଯାଇଥାଉ ଆଉ ବଳି ଦେଇକି ପୂଜା କରିଥାଉ। ଏ ହେଉଛି ଆମର ପରିଚୟ। ବଟ୍ ଏଇ ମଝିରେ କ'ଣ ହେଲା କି ହିନ୍ଦୁ ଧର୍ମର କିଛି ମହାନ ପୁରୁଷ ମାନେ ଆସିକି ଆମକୁ ଏମିତି କାହାଣୀ ଶୁଣେଇଲେ ଯେ ବଳି କରିବାଟା ପାପ, ଏମିତି କରିବାଟା ପାପ, ତ ଏମିତି କର ନାହିଁ। ଭଗବାନଙ୍କୁ ଯଦି ତମେ ପୂଜା କରିବାକୁ ଚାହୁଁଛ ନଡ଼ିଆ ଦିଅ, ଧୂପ କାଟିଦିଅ। କିନ୍ତୁ ଏଇ ପଶୁ ପକ୍ଷୀଙ୍କୁ କାହିଁକି ବଳି ଦେଉଛ? ଏଇଟା ପାପ। ବଟ୍ ଆମେ ଯେତେବେଳେ ଆମ ଆଦିମାନବ ମାନେ ରହୁଥିଲେ ଜଙ୍ଗଲରେ ଶିକାର କରିକି ଖାଉଥିଲେ ସେତେବେଳେ ତ ପାପ ହଉନଥିଲା। ଆମ ଦେବାଦେବୀ ମାନଙ୍କୁ ବଳି ଦେଉଥିଲେ ସେତେବେଳେ ତ ପାପ ହଉନଥିଲା। ଆମ ଦେବାଦେବୀ ମାନେ ତ ଖୁସି ହଉଥିଲେ, ଆମ ଦେବାଦେବୀ ମାନେ ତ ଶାନ୍ତି ପାଉଥିଲେ। ବଟ୍ ଆପଣମାନେ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ରାମାୟଣରେ ଏମିତି ଗୋଟେ କାହାଣୀ ଅଛି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବି ମାଂସ ଖାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ବି ମଦିରା ସେବନ କରିଛନ୍ତି। ବଟ୍ ଏସବୁ ଗୋଟେ କାହାଣୀ ଯେ ଆମକୁ ଆମର ପରିଚୟକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ବା ଆମ ପରିଚୟକୁ ଆମଠୁ ହଜେଇବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ଆମ ପରିଚୟ ଯଦି ଆମ ପାଖରୁ ହଜିଯିବ ତ ଆମେ ଆଦିବାସୀରୁ ଅଲଗା କିଛି ହେଇଯିବା। ଆହୁରି ଆମକୁ ଯେଉଁ ସୁବିଧା ମିଳୁଛି, ଯେଉଁ ସରକାରରୁ ଯେଉଁ କୋଟା ମିଳୁଛି ସେ ଆମକୁ ମିଳିବ ନାହିଁ, ଯେଉଁ ରିଜର୍ଭେସନ୍ ଅଛି ଆମକୁ ସେ ମିଳିବ ନାହିଁ। ଏଇସବୁ କାରଣରୁ ଆମକୁ ଆଦିବାସୀ ବୋଲି କୁହାଯାଏ। ଆଉ ଆଦିବାସୀମାନଙ୍କୁ ଯେଉଁ ସୁବିଧା ମିଳୁଛି ଏହି ଆମର ପରିଚୟ କାରଣରୁ ମିଳୁଛି। ତ କେବେ ବି ନିଜର ପରିଚୟକୁ ଭୁଲିବାକୁ ଚେଷ୍ଟା କରିବ ନାହିଁ। ମୁଁ ବହୁତ ଜାଗାରେ ଦେଖିଛି ଯେ ଆମ ଆଦିବାସୀ ଦେବାଦେବୀ ମାନଙ୍କୁ ବଳି ଦିଅନ୍ତି, ଛେଳି, କୁକୁଡ଼ା, ହଂସ। ବଟ୍ କେତେକ ଜାଗାରେ ମୁଁ ଦେଖିଛି, ଶୁଣିଛି ଯେ ନାହିଁ ଆମ ଗାଁରେ ନଡ଼ିଆ ହିଁ ଦେବାର, ଆମ ଗାଁରେ ବଳି ଦେଉନୁ, ଆମ ଗାଁରେ ଛେଳି କାଟୁନୁ, ଆମ ଗାଁରେ କୁକୁଡ଼ା ଦେଉନୁ। କାରଣ ଆମ ଗାଁର ଭଦ୍ର ବ୍ୟକ୍ତିମାନେ ଡିସାଇଡ୍ କରିଲେ ଯେ ଆମ ଗାଁରେ ବଳି ଦେବା ମନା କରିଲେ। କାହିଁକି ନା ଏସବୁ ପାପ। ଯଦି ଏସବୁ ପାପ ତାହେଲେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରିବି ଯେ ମା ଦୁର୍ଗାଙ୍କ ପଛରେ ମା ଦୁର୍ଗାଙ୍କ ବାହନ ଅଛନ୍ତି ବାଘ। ବାଘ କାହିଁକି ହରିଣକୁ ଖାଉଛି, ଛେଳିକୁ ଖାଉଛି? ସେ ତ ଭଗବାନର ଗୋଟେ ବାହନ। କାହିଁକି ଲୋକଙ୍କୁ କାମୁଡ଼ୁଛି, ହରିଣକୁ ଖାଉଛି? କ'ଣ ପାଇଁ? ଭାବିଲେ ବହୁତ ପଏଣ୍ଟ ଅଛି। ବଟ୍ ଆଉ ଗୋଟେ କଥା ଯେ କ୍ଷମା କରିବେ ସମସ୍ତେ ଯେ ମୁଁ ଧର୍ମ ପ୍ରଚାର କରିବାକୁ ଭିଡ଼ିଓ ବନେଇ ନାହିଁ କି ମୁଁ କେଉଁ ଧର୍ମକୁ ଖରାପ କହୁନାହିଁ। ଆମେ ସବୁ ଧର୍ମକୁ ମାନୁଛୁ। ବଟ୍ ଆମର ପ୍ରାକୃତିକ ପୂଜାକୁ ଆମ ଆଦିବାସୀମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଆମର ଧର୍ମ
ନାହିଁ କିଛି। ବଟ୍ ଆପଣମାନଙ୍କୁ ମନା କରୁନାହିଁ ଯେ ତମେ ଭଗବାନଙ୍କୁ ପୂଜା କର ନାହିଁ, ସମସ୍ତେ କର, ପୂଜା କରୁଛ କର। ମୁଁ ବି କରୁଛି, ମୁଁ ବି ମନ୍ଦିର ଯାଉଛି, ଆମ ଗାଁରେ ଦଶହରା ହେଉଛି, ଗଣେଶ ପୂଜା ହେଉଛି, କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ଶିବରାତ୍ରି ହେଉଛି, ବହୁତ କିଛି ହେଉଛି। ବଟ୍ ଆମର ନିଜର ପରିଚୟକୁ କେବେ ବି ଭୁଲ ନାହିଁ। ଆମର ପରିଚୟ ହେଉଛି ପ୍ରକୃତିକୁ ପୂଜା କରିବା, ନିଜର କଳା ନିଜର ସଂସ୍କୃତିକୁ ବଞ୍ଚେଇକି ରଖିବା, ଜଙ୍ଗଲକୁ ସୁରକ୍ଷା କରିବା। ଆମ ଆଦିବାସୀ ମାନଙ୍କ ଭଳିଆ ହୃଦୟବାନ, ଆମ ଆଦିବାସୀ ମାନଙ୍କ ଭଳିଆ ଧନବାନ, ଆମ ଆଦିବାସୀ ମାନଙ୍କ ଭଳିଆ ସରଳ ମଣିଷ ଭାରତରେ କିଏ ବି ନାହାନ୍ତି। ସମସ୍ତେ କହୁଛନ୍ତି ସିନା ଆମେ ହିନ୍ଦୁ, ଆଉ ହିନ୍ଦୁ ସେମାନେ ହିଁ ବହୁତ ଏଙ୍ଗ୍ରି ଆଉ ବହୁତ କ୍ରୋଧ। ବଟ୍ ଆମ ନୀତି ନିୟମ, ଆମ ପରମ୍ପରା ଯଦି ଗାଁରେ ଆସିକି ଦେଖିବାକୁ ଯଦି ପାଇବେ, ତ ଯୋଉ ଲୋକମାନେ କହୁଛନ୍ତି ସେମାନେ ଭାବିବେ ଯେ ଆମେ କାହିଁକି ଏତେ ଏଙ୍ଗ୍ରି, ଏତେ କଠୋର ହେଇଗଲୁ, ଆଦିବାସୀ ମାନେ କାହିଁକି ଏତେ ସରଳ ହେଇଗଲେ। କାରଣ ଆଦିବାସୀ ମାନଙ୍କ ଭଳିଆ ହୃଦୟ କାହା ପାଖରେ ନାହିଁ। ଆଉ ରହିଲା ଯେ ବ୍ରାହ୍ମଣ ମାନେ ଯଦି ପୂଜା କରୁଛନ୍ତି, ତ ପୂଜା କରି ସାରିକି ସେମାନେ ପଇସା କାହିଁକି ନଉଛନ୍ତି? ସେମାନଙ୍କୁ ତ ପୂଜା କରିଲେ ଭଗବାନ ନିହାତି ଫଳ ଦେଇଥାନ୍ତା କି ନିହାତି ଆଶୀର୍ବାଦ କରିଥାନ୍ତା। ବଟ୍ ସେମାନେ ପୂଜା ସାରିକି ସାଙ୍ଗେ ସାଙ୍ଗେ ପଇସା ଏତେ ଦିଅ ଡିମାଣ୍ଡ କରିଥାନ୍ତି କାହିଁକି? ଏ ବିଷୟରେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ବଟ୍ ସମସ୍ତ ଆଦିବାସୀ ସମାଜର ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ନିଜର ପରିଚୟକୁ କେବେ ବି ଭୁଲନ୍ତୁ ନାହିଁ। ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣନ୍ତୁ ଯେ ଆମ ଆଦିବାସୀ ମାନଙ୍କ ସହିତ ବହୁତ କିଛି ଭୁଲଭାଲ ହେଉଛି। କାହିଁକି ନା ସରକାର ଆମକୁ ପ୍ଲାନିଂ କରୁଛି ଯେ ଆମକୁ ଏସଟି କୋଟାରୁ ଉଠେଇ ଦେବାକୁ। ସେଥିପାଇଁ ଆମର ପରିଚୟକୁ ଲୁଚେଇବାକୁ ଚେଷ୍ଟା କରୁଛି। ଆମର କଳା, ଆମର ସଂସ୍କୃତିକୁ ଆମକୁ ଜାଣିବାକୁ ବାଧ୍ୟ କରୁଛି। ଗୋଟେ କଥା ମନେ ରଖିଥିବ, ପଏଣ୍ଟ ଗୋଟେ ସମସ୍ତେ ଟିକେ ଭାବିବ, ଚିନ୍ତା କରିବ ଯେ ସରକାର କାହିଁକି ସବୁ ପିଲାକୁ ପାସ୍ କରାଇ ଦେଉଛି। ଦିନ ଥିଲା ଯେ ସପ୍ତମ ଶ୍ରେଣୀରେ ବୋର୍ଡ ଏକ୍ଜାମ ହେଉଥିଲା, ମେଟ୍ରିକରେ ବୋର୍ଡ ଏକ୍ଜାମ ହେଉଥିଲା। ବଟ୍ ଏବେ ସେ ସବୁ ନାହିଁ। ଏବେ ସମସ୍ତଙ୍କୁ ପାସ୍ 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 ପାସ୍। କାହିଁକି ନା ଆଜି ଆଦିବାସୀ ଲୋକମାନେ ଏଜୁକେଟେଡ ହୁଅନ୍ତୁ, ବାକି ପାଠ ସାଠ ତ କିଛି ପଢି ନାହାନ୍ତି, ପାସ୍ ପାସ୍ ପାସ୍। କାହିଁକି ନା ଲିଷ୍ଟରେ ଆସିବ ଯେ ଆଦିବାସୀ ପୁଅ ଝିଅ ମାନେ ଏତେ ପାଠ ପଢିଛନ୍ତି, ଏଜୁକେଟେଡ ଅଛନ୍ତି, ତ ଆଦିବାସୀ ମାନଙ୍କୁ କାହିଁକି, ଆଦିବାସୀ ମାନଙ୍କ ପାଇଁ କାହିଁକି ରିଜର୍ଭେସନ? ଆଦିବାସୀ ମାନଙ୍କର ଏସଟି କୋଟାକୁ ଉଠେଇ ଦିଆଯାଉ। ଆଦିବାସୀ ମାନେ ଏତେ ଶିକ୍ଷିତ ହେଇଗଲେ, ଏତେ ଆଗକୁ ଗଲେ, ଏତେ ଲୋକ ଏତେ ପୁଅ ଝିଅ ମାନେ ଆଦିବାସୀ ମାନେ ପାଠ ପଢିଛନ୍ତି, ଏଜୁକେଟେଡ ଅଛନ୍ତି, ତ କାହିଁକି ଏବେ ଆଉ ଏସଟି କୋଟା ରଖିବା, ଉଠେଇ ଦେବା? ଏଇ ପ୍ଲାନିଂ କରିଛନ୍ତି। ତ ମନେ ରଖିଥିବ, ଭୁଲିବ ନାହିଁ, ନିଜର ପରିଚୟକୁ ଭୁଲିବାକୁ ଚେଷ୍ଟା କରିବ ନାହିଁ। ଆଉ କିଏ ଯଦି ପଚାରିବ ଆଦିବାସୀ ମାନେ କିଏ, ତ ହକର ସହିତ, ପାୱାରର ସହିତ, ଗର୍ବର ସହିତ କହିବ ଯେ ମୁଁ ଆଦିବାସୀ, ମୁଁ ମୂଲ୍ୟବାସୀ, ମୁଁ ଅରିଜିନାଲ ଭାରତବାସୀ। ମୋର ପରିଚୟ ହେଉଛି ଜଙ୍ଗଲକୁ ସୁରକ୍ଷା କରିବା, ମୋର ପ୍ରକୃତିକୁ ପୂଜା କରିବା, ଆଉ ଏଇ ଆମର ଆଦିବାସୀ କଳା ସଂସ୍କୃତିକୁ ବଞ୍ଚେଇକି ରଖିବା। ଏ ହେଉଛି ଆମର ପରିଚୟ। ନମସ୍କାର, ଜୟ ସେବା, ଜୟ ଜୁହାର। ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଇନଷ୍ଟାଗ୍ରାମ ଫେସବୁକରେ ଫଲୋ କରିବ। ଜୟ ଆଦିବାସୀ।